ମଣିଷ ଭଳି ବଦଳୁଛି କି ବନ୍ୟଜନ୍ତୁଙ୍କ ଖାଦ୍ୟପେୟର ଅଭ୍ୟାସ। ଶାକାହାରୀ ମଣିଷ ଯେମିତି ସାଦା ଖାଇବା ଛାଡ଼ି ଆମିଷ ଖାଉଛି, ବନ୍ୟ ପ୍ରାଣୀ ବି ସେମିତି କରୁଛନ୍ତି କି? ଫଳମୂଳ ଗଛପତ୍ର ଖାଇବା ଛାଡ଼ି ମାଂସ ଖାଇବା ଆରମ୍ଭ କରିଛନ୍ତି କି ଶାକାହାରୀ ଜୀବ? ହୁଏତ ନୁହେଁ। ହେଲେ ଆଜି ଆମେ ଏମିତି ଏକ ଜୀବ ବିଷୟରେ କହିବାକୁ ଯାଉଛୁ ଯାହାର ଖାଦ୍ୟପେୟ ଜୀବବିଜ୍ଞାନୀଙ୍କୁ ମଧ୍ୟ ଜଙ୍ଗଲ ଆଇନକୁ ନେଇ ଆଉଥରେ ଭାବିବାକୁ ବାଧ୍ୟ କରିଦେବ। ଆଜ୍ଞା ହଁ, ଏକ ଓରାଙ୍ଗ ଓଟାନର ଖାଇବା ପରିବର୍ତ୍ତନ ଏବେ କେବଳ ଜୀବବିଜ୍ଞାନୀ ନୁହନ୍ତି ସମସ୍ତଙ୍କୁ ଚକିତ କରିବାରେ ଲାଗିଛି। ପ୍ରଥମ ଥର ପାଇଁ ଶାକାହାରୀ ଓରାଙ୍ଗ ଓଟାନକୁ ମାଂସ ଖାଉଥିବା ଦେଖିବାକୁ ମିଳିଛି। ବର୍ଣ୍ଣିଲର ମୋଲୋଙ୍ଗ ନାମକ ଓରାଙ୍ଗ ଓଟାନ ଏକ ସ୍ଲୋ ଲୋରିସ୍ ମାଙ୍କଡ଼କୁ ମାରି ଖାଉଛି। ସ୍ଲୋ ଲୋରିସ୍ ହେଉଛି ମାଙ୍କଡ଼ ପ୍ରଜାତିର ଏକ ଛୋଟ ଜୀବ। ହେଲେ ଓରାଙ୍ଗ ଓଟାନ ମାଂସ ଖାଇବା ପରେ ବିଶ୍ୱର ଅନ୍ୟ ଦେଶରେ ଥିବା ଏହି ଜୀବଙ୍କ ଉପରେ ସର୍ଭେ ଆରମ୍ଭ ହୋଇଥିଲା। ଏହାପରେ ଷ୍ଟଡି ପ୍ରାଇମେଟ୍ ନାମକ ଏକ ଜର୍ନାଲରେ ବି ଏହାର ରିପୋର୍ଟ ପ୍ରକାଶ ପାଇଛି। ଘଟଣାଟି ହେଉଛି 2017 ମସିହାର। ଓରାଙ୍ଗ ଓଟାନ ହେଉଛନ୍ତି ଶାକାହାରୀ ଜୀବ। ଏମାନେ ଫଳ, କଅଁଳିଆ ପତ୍ର, ଚେରମୂଳ ଓ କିଛି ମାତ୍ରାରେ କୀଟପତଙ୍ଗ ଖାଇଥାନ୍ତି। ମୁଖ୍ୟତଃ ଓରାଙ୍ଗ ଓଟାନର ଖାଇବାର 61% ବିଭିନ୍ନ ପ୍ରକାରର ଫଳ ଥାଏ, 14% କଅଁଳିଆ ପତ୍ର ଓ 8% ଫୁଲ ଖାଇବାକୁ ପସନ୍ଦ କରିଥାନ୍ତି। ହେଲେ 2003-2017 ବର୍ଣ୍ଣିନ ଓରାଙ୍ଗ ଓଟାନ ଉପରେ ଚାଲିଥିବା ଏକ ସର୍ଭେ ସମୟରେ ଏହି ଅଜବ ଘଟଣା ଘଟିଥିଲା, ଯାହା ଓରାଙ୍ଗ ଓଟାନଙ୍କ ଖାଇବାକୁ ନେଇ ପୂର୍ବରୁ ଥିବା ଧାରଣା ଉପରେ ବିଚାର କରିବାକୁ ଜୀବବିଜ୍ଞାନୀଙ୍କୁ ବାଧ୍ୟ କରିଛି। ଘଟଣା ଦିନ ଓରାଙ୍ଗ ଓଟାନ ମୋଲୋଙ୍ଗ ନିଜ ମା କୋରି ଓ 3 ବର୍ଷର ପିଲା କେଟାମ୍ବେ ସହ ଗଛ ଉପରେ ବସିଥିଲା। ପ୍ରତିଦିନ ପରି ସେଦିନ ବି ପୁରା ପରିବାର ମଜାରେ ଗଛପତ୍ର ଖାଉଥିଲେ। ଏହି ସମୟରେ ପାଖ ଗଛରେ ଥିବା ଏକ ସ୍ଲୋ ମୋରିସ୍ ଉପରେ ମୋଲୋଙ୍ଗର ନଜର ପଡ଼ିଥିଲା। ଏହାପରେ ମୋଲୋଙ୍ଗ ତାକୁ ଗୋଡ଼ାଇବା ସହ ଗଛରୁ ତଳକୁ ଖସାଇ ଦେଇଥିଲା। ସ୍ଲୋ ମୋରିସ୍ ତଳେ ପଡ଼ିବା ମାତ୍ରେ ମୋଲୋଙ୍ଗ ତାକୁ ଧରି ପୁଣି ନିଜ ପରିବାର ପାଖକୁ ଗଛ ଉପରକୁ ପଳାଇଥିଲା। ଗଛରେ ବସିବା ପରେ ହଠାତ୍ ସେ ସ୍ଲୋ ମୋରିସ୍ର ମୁଣ୍ଡକୁ ଗୋଟିଏ ଝଟକାରେ ଶରୀରରୁ ଭିଡ଼ି ଅଲଗା କରିଦେଇଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମାଙ୍କଡ଼ଟିର ମୃତ୍ୟୁ ହୋଇଯିବା ପରେ ମୋଲୋଙ୍ଗ ତାକୁ ତଳକୁ ନ ଫିଙ୍ଗି ଖାଇବା ଆରମ୍ଭ କରିଦେଇଥିଲା, ଯାହା ଏହି ଓରାଙ୍ଗୋଟାନର ପରିବାର ଉପରେ ସର୍ଭେ କରୁଥିବା ଜୀବବିଜ୍ଞାନୀଙ୍କୁ ଗୋଡ଼ ତଳୁ ମାଟି ଖସାଇଦେବା ଭଳି ଘଟଣା ଥିଲା। ଏହାଠାରୁ ବଡ଼ କଥା ହେଲା, ଓରାଙ୍ଗ ଓଟାନ ପରିବାର ଯାହା ବି ଖାଆନ୍ତି ନିଜ ମଧ୍ୟରେ ଭାଗବଣ୍ଟା କରିଥାନ୍ତି। ହେଲେ ମା କୋରି ଯେତେବେଳେ ମାଂସ ମାଗିଥିଲା ସେତେବେଳେ ମାଂସ ଦେବାକୁ ମନା କରିଦେଇଥିଲା ମୋଲୋଙ୍ଗ। ବୈଜ୍ଞାନିକମାନେ ତାଙ୍କ ଷ୍ଟଡି ରିପୋର୍ଟରେ ଉଲ୍ଲେଖ କରିଛନ୍ତି, ବର୍ଣ୍ଣିନ ଓରାଙ୍ଗ ଓଟାନର ଏମିତି ଆକ୍ରମଣ ଓ ଖାଇବା ପିଇବାକୁ ନେଇ ଜୀବବିଜ୍ଞାନୀ ଆଚମ୍ବିତ ଅଛନ୍ତି। ଏଣୁ ଏତେ ଶୀଘ୍ର ଓରାଙ୍ଗ ଓଟାନର ଏମିତି ବ୍ୟବହାରକୁ ନେଇ କିଛି କହିବା ଠିକ୍ ହେବ ନାହିଁ। ଭବିଷ୍ୟତରେ ଯଦି ଏମିତି କିଛି ଘଟଣା ଦେଖିବାକୁ ମିଳେ ତେବେ ଏହା ଉପରେ କିଛି ବିଚାର କରାଯାଇପାରେ। ବ୍ୟୁରୋ ରିପୋର୍ଟ, ନନ୍ଦିଘୋଷ ଡିଜିଟାଲ।